ଆମେ ସବୁଦିନେ କିବୋର୍ଡ କୁ ୟୁଜ କରିକି କେତେ ନା କେତେ ଜିନିଷ ଲେଖୁଛନ୍ତି। ବହୁତ ସାରା ଜିନିଷ ଆମେ କିବୋର୍ଡ ୟୁଜ କରିକି ଲେଖୁଛନ୍ତି, କିନ୍ତୁ ଆପଣ ମାନେ ଜାଣିଛନ୍ତି ଯେ କିବୋର୍ଡ ର ଆମେ ଗୋଟେ ରୋ ରେ ଗୋଟେ ୱାର୍ଡ ଅଛି, ଦ୍ୟାଟ ଇଜ ଦ ୱାର୍ଡ ଇଜ ଟାଇପ ରାଇଟର। ଆମେ ଟାଇପ ରାଇଟର କୁ ସେଇଟା ଗୋଟେ ସବୁଠୁ ଲଙ୍ଗେଷ୍ଟ ୱାର୍ଡ, ଟାଇପ ରାଇଟର ଗୋଟେ ହଉଛି ସବୁଠୁ ଲଙ୍ଗେଷ୍ଟ ୱାର୍ଡ ଯୋଉଟା କେବଳ ଗୋଟେ ରୋ ରେ ଅଛି। ଟି ୱାଇ ପି ଇ ଡବ୍ଲୁ ଆର ଆଇ ଟି ଇ ଆର ଟାଇପ ରାଇଟର, ଯୋଉଟା କେବଳ ଗୋଟେ ରୋ ରେ ଅଛି, ଦ୍ୟାଟ ଇଜ ଦ ଲଙ୍ଗେଷ୍ଟ ୱାର୍ଡ।